हेलो हाय गाइस नमस्कार जय जगन्नाथ वेलकम बैक टू माय चैनल मु आपनकर संध्या स्वागत करुछु मोर आउ एक न्यू ब्लॉग को। तो ये सब देखिक आपण निहाती मान भाबुथिबे आज कौन स्पेशल बनिया होचे। तो मु भी जानी कौन स्पेशल बनिया होचे बनो बनो बनै देचे एमती। तो चलंतु देखिबा कौन बनैची वीडियो लास्ट पर्यंत देखंतु। एठी गोटे मु भल भाबरे डोटे बनै देछि आ सेथिरु छोट छोट बॉल्स बनै देछि। ସେଥିପାଇଁ ନ ମିଶିବା ପାଇଁ ଏଥିରେ ଅଟାକୁ ଭଲ ଭାବରେ ରଖିଦେଇଛି। ମୁଁ ଆଉ ଥରେ ଅଳ୍ପ ଥିଲା ତାକୁ ମୁଁ ଦେଖାଉଛି ଆପଣଙ୍କୁ କରିକି। ଫାଷ୍ଟ ଏମିତି ବଲ୍ ଛୋଟ ଛୋଟ ବଲ୍ କରିନେବେ ଦେନ୍ ଏଥିରେ ଅଟା ପକେଇକି ତାକୁ ଭଲ ଭାବରେ ମିଶେଇ ନେବେ। ତ ଯେମିତି ପରସ୍ପର ଭିତରେ ଷ୍ଟିକ୍ ହେଇକି ନ ଲାଗିଯାଆନ୍ତି। ତ ୟାକୁ ଲଗେଇ ରଖିଦେବେ ଦେନ୍ ଲାଗିବେନି ଆଉ। ଦେଖନ୍ତୁ ଏମିତି ଭଲ ଭାବରେ ମିଶେଇ ଦେବେ। ଏଠି ମୁଁ ନେଇଛି ଜିରା ଆଉ ଶୁଖିଲା ଲଙ୍କା ଭାଜିକି ତାର ପାଉଡରଟା ପକେଇ ମସ୍ତ ଲାଗିବ। ମୁଁ ତ ବେଲଣା ପଟା କାଠିରେ କରିଦଉଛି ଯୋଗାଡ଼ କରିଦେଲି। ଆଉ ଆପଣଙ୍କ ପାଖରେ ଯଦି ଛେଚା ଅଛି ହେମଦସ୍ତା ଭଳିଆ ସେଥିରେ ଆପଣ କରିଦେବେ ଆହୁରି ବେଟର ରହିବ। ଦେଖନ୍ତୁ ପୁରା ଭଲ ଭାବରେ ମିଶେଇ ଦେବେ ପାଉଡରଟା ବନେଇଦେବେ। ତ ଏଇ ଚୋପାରେ ବି ଯୋଉ ଲଙ୍କା ଚୋପା ଦେଖୁଛନ୍ତି ସେସବୁ ବି ଗୁଣ୍ଡ ଗୁଣ୍ଡ ହେଇଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆଉ ୟାର ସ୍ମେଲଟା ବହୁତ ହି ବଢ଼ିଆ ଲାଗେ। ୟାକୁ ଆପଣ କରିକି ବି ଷ୍ଟୋର କରି ରଖିଦେବେ ଗୋଟେ ଏୟାର ମାନେ ବସୁନଥିବା କଣ୍ଟେନର ଭିତରେ ମସ୍ତ ରହିବ ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଏଠି ଡାଲମାରେ ପକେଇଲେ ଆହୁରି ବଢ଼ିଆ ଲାଗେ। ଦେଖନ୍ତୁ ମୁଁ ଏଠି ରଖିଦେଇଥିଲି ମଟର ଆଉ ଆଳୁ ସିଝେଇକି ତା ଉପରେ ଏବେ ସେଇ ମସଲାଟା ଦେଇ ଦଉଛି କାହିଁକି ନା ଏଇଟା ଟେଷ୍ଟି ବଢ଼େଇ ଦେବ ଟେଷ୍ଟଟା। ତାପରେ ମସଲା ଖାଲି ପକେଇଦେଲେ ହେଇଯିବନି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜିନିଷଟା ଧନିଆ ପତ୍ର। ଆଜ୍ଞା ହଁ ଧନିଆ ପତ୍ରଟା ଆପଣ କାଟିକି ଭଲ ଭାବରେ ଧୋଇକି ନେଇଯାଇଥିବେ ଧୋଇକି କାଟିବେ। ତାପରେ ତାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ସେଥିରେ ପକେଇଦେବେ। ଟିକେ ଦେଖନ୍ତୁ ମୋର ରେଡ଼ି ହେଇଛି। ଦେନ୍ ମୁଁ ଛୋଟ ଛୋଟ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବେ ତାପରେ ପକେଇ ଦେଉଛି। ଦେଖନ୍ତୁ ପିଆଜ ବି ପୁରା ଫ୍ରେଶ୍ ଅଛି ଆଉ ତାକୁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟିବେ। ଆଉ ପିଆଜ କାଟିଲା ବେଳେ ଯେଉଁ କଷ୍ଟ ଏତେ ଟେଷ୍ଟି ଜିନିଷ ଖାଇବାକୁ ହେଲେ ତ କାନ୍ଦିବାକୁ ପଡ଼ିବ ନା। ଆଉ ଏଠି ମ୍ୟାକ୍ସର ଯେଉଁ ଟୁଲ୍ଟା ମୋ ପାଖରେ ଅଛି କିନ୍ତୁ ମୁଁ ପାଇଲିନି। ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଅଳସୁଆ ସେଥିପାଇଁ ମୁଁ ହାତରେ କରିନେଉଛି। ଆଉ ହାତରେ ମୁଁ ଏକୁଟିଆ ଖାଇବି ବୋଲି କରିଦେଉଛି ଭଲ ଭାବରେ ହାତ ଧୋଇଥିଲି। ତଥାପି ଆପଣ ଘର ଲୋକଙ୍କ ପାଇଁ କଲେ କି ଫ୍ୟାମିଲି ପାଇଁ କଲେ ବି ଆପଣ ହାତରେ ଗ୍ଲୋଭ୍ସ ଲଗେଇଦେବେ ସବୁଠୁ ବେଟର ରହିବ। ତ ଦେଖନ୍ତୁ ଭଲ ଭାବରେ ଆକୁ ମିକ୍ସ କରିନେବା ଚକଟି ଦେବେ ପୁରା ଭଲ ଭାବରେ। ବାସ୍ନାରୁ ହିଁ ଖାଇବାକୁ ଇଚ୍ଛା ହେଲାଣି ପୁରା ଏତେ ବଢ଼ିଆ ବାସ୍ନା। ଆଉ କିଛି କିଛି ଲୋକ ଦେଖିକି ଜାଣି ସାରିବେଣି ଆକ୍ଚୁଆଲି ମୁଁ କ'ଣ ବନାଉଛି। ତାପରେ ଦେଖନ୍ତୁ ଏଠି ମୁଁ ଟିକେ ବଡ଼ ସାଇଜ୍ ହେଇଯାଇଥିଲା ଦେନ୍ ଆଉ ଥରେ ମୁଁ ଛୋଟ ଛୋଟ ସାଇଜ୍ କରିକି ଭଲସେ ବେଲିକି ନେଇଯାଇଛି। ଦେଖନ୍ତୁ ଆଜି ମୁଁ ଘରେ ବନେଇଛି ସ୍ପେଶାଲ ପାନିପୁରୀ ଯାହାକୁ ଆମେ ଓଡ଼ିଆ ମାନେ କହୁ ଗୁପଚୁପ୍। ତ ଏଇଟା ହେଉଛି ଖଟା ପାଣି ଧନିଆ ଚଟଣି ଆଳୁର ମାନେ ମସଲାଟା। ତାପରେ ଏଠି ପ୍ରାୟ ମୋର ଆଜି ହେଇଥିଲା ପାମ୍ପୁଡ଼ି। ଆଉ ଦେଖନ୍ତୁ ଏଠି ମୁଁ ବନେଇଛି ସ୍ପେଶାଲ ଗୁପଚୁପ୍। ୱାଓ ଯେଉଁମାନେ ବି ଘରେ ବନେଇକି ଥରେ ଟ୍ରାଏ କରନ୍ତୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରହିଲେ ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।